ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ଆମେ ଜାଣିବା କେମିତି ସୁଭଦ୍ରା ଫର୍ମ ଆମେ ପୂରଣ କରିବା। ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ପୂରଣ କରିଦେଉଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣଙ୍କର ଆଧାରରେ ଯେ ଯେଉଁ ନାମ ଥିବ ସେଇ ନାମ ଆମେ ଲେଖିବା। ଗୋଟେ ଘର ସ୍ପେସ୍ ଦେଇକି ଆପଣଙ୍କର ଟାଇଟଲଟା ଲେଖିବେ। ଯାହା ବି ଥାଉ, ଭୁଲ ଥାଉ କି ଠିକ୍ ଥାଉ, ଯାହା ବି ଥାଉ, ଆଧାର ଅନୁଯାୟୀ ଲେଖିବେ। ତାପରେ ଆମେ ଦେଖିବା ଆଧାର ସଂଖ୍ୟା। ଆପଣଙ୍କ ଆଧାର ସଂଖ୍ୟା ଯାହା ବି ଥିବ, ସେଇଠି ଏଇଠି ଆମେ ଫିଲ୍ଅପ୍ କରିବା। ଚାରି ଚାରି 12ଟା ଅଛି, ତ 12ଟା ଘରେ ଆମେ ଫିଲ୍ଅପ୍ କରିବା। ସ୍ୱାମୀ ପିତାଙ୍କ ନାମ ଆଧାର ନମ୍ବରରେ। ଯଦି ଆପଣଙ୍କର ସ୍ୱାମୀଙ୍କ ନାମ ଆଧାରରେ ଥିବ, ସ୍ୱାମୀଙ୍କ ସ୍ୱାମୀ ଠିକ୍ ମାରିବେ। ତ ପିତାଙ୍କ ନାମ ଯଦି ଥିବ, ପିତାଙ୍କ ନାମ ଠିକ୍ ମାରିକି ତାଙ୍କର ନାମ ଏଇଠି ଲେଖିବେ। ତାପରେ ଦେଇଛି କି ଜନ୍ମ ତାରିଖ। ଜନ୍ମ ତାରିଖ ଦିନ, ମାସ, ବର୍ଷ। ଆପଣଙ୍କର ଆଧାରରେ ଯାହା ବି ଜନ୍ମ ତାରିଖ ଥିବ, ତାକୁ ଆପଣ ଏଇଠି ଲେଖିବେ। ତ ବର୍ଗ ଚିହ୍ନିତ କରିବା ଯେତେବେଳେ ସାଧାରଣ, ସାଧାରଣ ମାନେ ଜେନେରାଲ। ତ ଆପଣଙ୍କର ଯଦି ଜେନେରାଲ ହେଇଥିବ, ଜେନେରାଲ ଘରେ, ସାଧାରଣ ଘରେ ଠିକ୍ ଚିହ୍ନ ମାରିବେ। ତ ଅନୁସୂଚିତ ଜାତି ଯଦି ହେଇଥିବ, ଓ ବି ସି, ଓ ବି ସି ଯଦି ହେଇଥିବ, ଓବିସିରେ ଠିକ୍ ମାରିବେ। ତ ଅନୁସୂଚିତ ଜନଜାତି ବା ଏସ୍ ସି କାଷ୍ଟ ଯଦି ହେଇଥିବ, ଏସ୍ସିରେ ମାରିବେ। ଗୋଟେ ମାରିବେ, ଯେଉଁଟା ଆପଣଙ୍କର ହେଇଥିବ ସେଇଟା ହିଁ ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରଟି ଦେବେ। ତାପରେ ଦେଇଛି କି ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କର ଯଦି ଅଲଗା ମୋବାଇଲ ଥିବ, ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କର ଯାହା ବି ଅଲଗା ନମ୍ବର ବା ଭାଇ, ବାପା, ଅଲଗା କାହାର ନମ୍ବର କି ଥିବ, ସେଇଠି ଆମେ ଦେଇପାରିବା। ଜିଲ୍ଲା, ଆପଣଙ୍କର ଜିଲ୍ଲା ଯାହା ଥିବ ଲେଖିବେ। ତ ଗ୍ରାମାଞ୍ଚଳ ନିମନ୍ତେ, ଏଇଟା ଗ୍ରାମାଞ୍ଚଳ ନିମନ୍ତେ ମାନେ ଆପଣ ଯଦି ଗ୍ରାମରେ ରହୁଥିବେ, ଆପଣଙ୍କ ଗ୍ରାମ ନାଁ ଲେଖିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଲେଖିବେ ଆଉ ଆପଣଙ୍କ ବ୍ଲକ ନାମ ଲେଖିବେ। ଯଦି ଆପଣ ସହରାଞ୍ଚଳରେ ରହୁଥିବେ, ସହର ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ୍ ବଡ଼ି ଲେଖିବେ ଆଉ ସହର ନଗର ଲେଖିବେ। ଆପଣ ଯଦି ଗ୍ରାମାଞ୍ଚଳରେ ରହିଥିବେ, ତାହେଲେ ସହରାଞ୍ଚଳ ଫିଲ୍ଅପ୍ କରିବେନି। ଯଦି ସହରାଞ୍ଚଳରେ ରହୁଥିବେ, ଗ୍ରାମାଞ୍ଚଳ ଫିଲ୍ଅପ୍ କରିବେନି। ତ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ମାନେ ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ହେଇଥିବ, ସେଇ ବ୍ୟାଙ୍କର ନାମ ଲେଖିବେ। ଯଦି ଆପଣଙ୍କର ଏସ୍ ବି I ଥିବ, ଏସ୍ ବି I ଲେଖିବେ। ଯଦି ୟୁକୋ ଥିବ, ୟୁକୋ ବ୍ୟାଙ୍କ ଲେଖିବେ। ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ଏଇଥିରେ ସବୁଥିରେ ଆମେ ଠିକ୍ ଚିହ୍ନ ମାରିବା।